ଜହ୍ନ ରାତିରେ ପୁରବୀ। କହିଛି ତ ପୁରବୀ, ଦିନର ଆଲୁଅରେ ତରଳି ଯାଇପାରେ ଆମ ଦିହିଙ୍କ ମହମ ପିତୁଳା ଦେହ। ଏ ଟାଣ ଖରାକୁ ସହିବାକୁ ସେବେ ବି ନଥିଲା, ଏବେ ବି ନାହିଁ ଦମ୍ଭ ଏ ଦେହରେ। ସେଥିପାଇଁ ବୋଧହୁଏ ରାତିର ଉଦ୍ଭବ ଯେଉଁଠି ଖୋଜି ପାଇହୁଏ ପ୍ରେମର ଶୀତଳତା। ସେହି ରାତିର ଶୀତଳତାରେ, ଜହ୍ନର ଆଲୁଅରେ, ତାରାଙ୍କର ରୋଷଣୀରେ ହିଁ ମନେ ପଡ଼େ ପୁରବୀ ବେଶୀ ବେଶୀ। କିଏ କହିବ ଏବେ ପୁରବୀ କେଉଁଠି କେଜାଣି, ବର୍ଷ ପରେ ବର୍ଷ ବିତିଗଲାଣି, ସ୍ୱର ଶବ୍ଦ ନାହିଁ ତାର। ପବନକୁ କହିଲେ ବହି ଆଣିପାରିବ କି ସେ ପୁରବୀର ମିଠା ମିଠା ଦେହ ଗନ୍ଧ? ଜହ୍ନକୁ କହିଲେ କହିପାରିବ କି ସେ କୋଉଠି ଲୁଚିଛି ପୁରବୀ? ସତରେ ଜହ୍ନ ଛଡ଼ା କିଏ ଆଉ ଜାଣେ ମୋର ଆତୁରତା, ପବନ ଛଡ଼ା କିଏ ଆଉ ଜାଣେ ମୋର ବ୍ୟଗ୍ରତା। ତେଣୁ ସିନା ଖୋଜେ ମୁଁ ପୁରବୀକୁ ଯେତେ ଯେତେ ଶରତ ଓ ବସନ୍ତ ରାତିରେ, ସନ୍ ସନ୍ ପବନ ଓ ଜ୍ୟୋତ୍ସ୍ନାର ଲୁଚକାଳି ଖେଳ ଭିତରେ। ମୁଁ ତାକୁ ଖୋଜିଲା ବେଳକୁ ଉତ୍ତଳା ଜହ୍ନ ରାତିରେ, ଶୀତଳ ପବନର ଶିହରଣରେ, ହୁଏତ ପୁରବୀ ତା କୁନି ପୁଅକୁ ପିଠିରେ ପକେଇ ଗାଉଥିବ, ଆ ଜହ୍ନ ମାମୁଁ ଶରତ ଶଶୀ। ଶୀତଳ ପବନରେ ମାଡ଼ି ଆସୁଥିବ ତା ପୁଅର ଆଖିରେ ମହଣ ମହଣ ନିଦ। ହୁଏତ ପୁଅ ଶୋଇଗଲା ପରେ ପୁରବୀ ବାଢ଼ି ବସିବ ଭାତ ଥାଳି, ବାଢ଼ି ବସିବ ତା ନିଜକୁ ତା ସ୍ୱାମୀ ପାଖରେ। କେବଳ ଜହ୍ନ ରାତିରେ ଏମିତି ମନେ ପକେଇବା ସମ୍ଭବ ସିନା, ହେଲେ ଜହ୍ନ ରାତି ଏବେ ଏବେ ସମାନ ମୋ ପାଇଁ ଧୁ ଧୁ ଖରାବେଳ ସହ। ସତରେ ଯୋଉଠି ନାହିଁ ପୁରବୀ, ସେଠି ଜହ୍ନ ରାତିର ମାନେ କ'ଣ? ସେଠି ମାନେ କ'ଣ ଫୁଲବନର, ମାନେ କ'ଣ ନଈକୂଳ ସନ୍ ସନ୍ ଶୀତଳ ପବନର?